ତାଲଚେର ଟ୍ରକ୍ ମାଲିକ ସଂଘର ସଭାପତି ତଥା ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ସଂଘର ସଭାପତି ଦିଲ୍ଲୀପ ପାଣିଙ୍କୁ ଗତକାଲି ଏସ୍ଟିଏଫ୍ ଟିମ୍ ଗିରଫ କରିଛି। ତେବେ ଏହି କେବଳ ଗିରଫ ନାହିଁ, ତାଙ୍କୁ କୋଇଲା ଚୋରି ଓ ବନ୍ଧୁକଧାରୀ ରୂପେ ଦଫା ଲଗାଇଛି। କାହିଁକି ଓ କୌଣସି ଆକ୍ରୋଶମୂଳ ନେଇ ଏସବୁ ତାଙ୍କ ଘଟଣା ଘଟାଇଛି? ତେବେ ଆଜି ସେଥିପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି କରାଯାଇଥିଲା। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଟ୍ରକ୍ ମାଲିକ। ଫିରୋଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ତାଳଚେର ଟ୍ରକ୍ ସଂଘ। ସଭାପତି ଆରେଷ୍ଟ କ'ଣ କହିବେ ସେ ବିଷୟରେ? ଆମ ସଭାପତିଙ୍କୁ ଏସ୍ଟିଏଫ୍ ଟିମ୍ ଯେଉଁ ବିଳମ୍ବିତ ରାତିରେ ଆସି ଆରେଷ୍ଟ କଲେ, ଏହାକୁ ଆମେ ଏକ ଅନ୍ୟାୟ ଗିରଫଦାରୀ ବୋଲି କହୁଛୁ ଏବଂ ଏହାର ଦୃଢ଼ ନିନ୍ଦା କରୁଛୁ। ଆପଣ କହିବା ସେ କୋଇଲା କୋଇଲା ଚୋରି। ଏ ସାରା ତାଳଚେରର ଟ୍ରକ୍ ମାଲିକ ସଂଘ ଜାଣିଛନ୍ତି, ବିଗତ 20 ବର୍ଷରୁ ଆଜି ପର୍ଯ୍ୟନ୍ତ ଦିଲ୍ଲୀପ କୁମାର ପାଣି ଏ ଟ୍ରକ୍ ମାଲିକର କେମିତି ଉନ୍ନତି ଘଟିବ, ବେକାରୀ ସମସ୍ୟା ଦୂର ହେବ, ସେଇ ବାବଦରେ ଲଢ଼େଇ କରି କରି ଆଜି ସେ ଟ୍ରକ୍ ସଂଘର ସଭାପତି ହେଇଥିଲେ। 600 ଭୋଟରେ ସେ ନିର୍ବାଚିତ ହେଇଥିଲେ, ବିପୁଳ ବିଜୟ ଥିଲା। ଆମ ସାଧାରଣ ଟ୍ରକ୍ ମାଲିକ ତାଳଚେରର ସମସ୍ତେ କ'ଣ ଏମିତି ଗୋଟିଏ ଚୋରକୁ ଆମେ ସଭାପତି କରିପାରିବୁ? ଇଏ କେବେ ନୁହଁ। ଏ ନିଶ୍ଚିତ ଭାବରେ ଅନ୍ୟାୟ ଭାବରେ କିଛି କୁଚକ୍ରୀ ବ୍ୟକ୍ତିଙ୍କ ଦ୍ୱାରା ତାକୁ ଗିରଫ କରାଯାଇଛି। ଆମର ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ଆସନ୍ତା 2 ଦିନ ପରେ ଆମର ଏକ ଶପଥ ପାଠ ଉତ୍ସବ ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ନେଇ ଅନୁଷ୍ଠିତ ହେବାର ଥିଲା। ଏ 2 ଦିନ 3 ଦିନ ପୂର୍ବରୁ ଅନ୍ୟାୟ ଭାବରେ ଆମର ସଭାପତିଙ୍କୁ ଗିରଫ କରିବା ଆମ ଟ୍ରକ୍ ମାଲିକ ସଂଘକୁ ବହୁତ ବାଧିଛି। ତେଣୁ ଆମେ ଯେଉଁ ଆଶା ରଖିଥିଲୁ ଯେ ମହା ଆଡ଼ମ୍ବରରେ ଏହି କାର୍ଯ୍ୟକ୍ରମ କରି ପ୍ରଶାସନକୁ ମଧ୍ୟ ଅବଗତ କରିବା ପାଇଁ ଏବଂ ଟ୍ରକ୍ ମାଲିକଙ୍କର ଆଗାମୀ ଦିନରେ ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେଇଥାନ୍ତା ଏହି କାର୍ଯ୍ୟକ୍ରମ ଦ୍ୱାରା, ତାହା ଭଣ୍ଡୁର ହେଇଗଲା। ଯେଉଁ ସଭାପତିଙ୍କୁ ଗିରଫ କରି ଆମେ ଜାଣିବାକୁ ପାଇଲୁଣି ଯେ ତାଙ୍କ ବିରୁଦ୍ଧରେ ବନ୍ଧୁକ ବା ଆର୍ମସ ଆକ୍ଟ ଲାଗିଛି, କୋଇଲା ଚୋରି କଥା ଲାଗିଛି। ଆଜି ଦିଲ୍ଲୀପ ପାଣି କ'ଣ? 20 ବର୍ଷ ହେଲା ଟ୍ରକ୍ ମାଲିକ ତାଳଚେରବାସୀ ସମସ୍ତେ ଜାଣନ୍ତି ଦିଲ୍ଲୀପ ପାଣି କ'ଣ। ସେ କ'ଣ ବନ୍ଧୁକ ଧରିବା ବ୍ୟକ୍ତି? ସେ କ'ଣ ଚୋରା କୋଇଲା କରିବା ବ୍ୟକ୍ତି? ଚୋରା କୋଇଲା କରିବା ବ୍ୟକ୍ତି ବହୁତ ଅଛନ୍ତି। କିନ୍ତୁ ଆକ୍ରୋଶମୂଳକ ଭାବରେ ଆଉ ଆମର 2 ଦିନ ଥିଲା ଫଙ୍କସନ୍, ତାଙ୍କୁ ଏଠାରେ ଗିରଫ କରିବା ଏ ବଡ଼ ନିନ୍ଦନୀୟ କଥା। କିଛି ମୁଷ୍ଟିମେୟ ଲୋକ ରାଜନୀତି ଭିତରେ କିଛି ନିଶ୍ଚିତ ଭାବନା ତ ଆସୁଛି। ଯେହେତୁ ତାଲଚେର ଟ୍ରକ୍ ମାଲିକର ସଭାପତି ଶ୍ରୀ ଦିଲ୍ଲୀପ କୁମାର ପାଣିକୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି, ତାକୁ ଆମେ ଟ୍ରକ୍ ମାଲିକ ସଂଘ ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ସବୁ ଜାଣିଥିବେ, ଦିଲ୍ଲୀପ କୁମାର ପାଣି ତାଲଚେର ବାସିନ୍ଦା। 20ରୁ 25 ବର୍ଷ ହେଲାଣି ସେ ଟ୍ରକ୍ ମାଲିକ ସଂଘ ସାଙ୍ଗରେ ଜଡ଼ିତ। ଆମେ ଜାଣିବା